ପଲ୍ସ ଟେଟ୍ର ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ରଖିଛୁ, ଶ୍ରେୟ ନେଇଗଲେ ଶାହା, ଅର୍ଥାତ୍ କେନ୍ଦ୍ର ଗୃହମନ୍ତ୍ରୀଙ୍କର କଥା ଆମେ ଏଠି କହୁଛୁ। ଭାରତୀୟ ଜନତା ପାର୍ଟିର ଯିଏ ଅଧ୍ୟକ୍ଷ ଏବଂ କେନ୍ଦ୍ର ସରକାରଙ୍କର ଗୃହମନ୍ତ୍ରୀ ଅମିତ ଶାହାଙ୍କ କଥା। ଓଡ଼ିଶାରେ ଏକାଧିକ ବାର ବାତ୍ୟା ହୋଇଛି, ଅନେଶ୍ୱତ ମହାବାତ୍ୟା ଠାରୁ ଆରମ୍ଭ କରିକି ଫନି ପର୍ଯ୍ୟନ୍ତ, ଏବଂ ବାତ୍ୟା ମୁକାବିଲା କ୍ଷେତ୍ରରେ ରାଜ୍ୟ ସରକାର ତାଙ୍କର ପାରଦର୍ଶିତା ଦେଖାଇଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସ୍ୱୀକୃତି ଏବଂ ସମ୍ମାନ ମିଳିଛି। କିନ୍ତୁ ଓଡ଼ିଶାର ଯେତେବେଳେ ବାତ୍ୟା ବାବଦରେ କୁହାଯାଏ କିଭଳି ଭାବରେ ଏଠି ରେସ୍କ୍ୟୁ ଅପରେସନ୍ ହୁଏ, ଜିରୋ କାଜୁଆଲିଟିକୁ କିଭଳି ସରକାର ଗୁରୁତ୍ୱ ଦେଇଛନ୍ତି, ଏ ବାବଦରେ ହୁଏତ ଯିଏ ବା ଏ କଥାଟି କହୁ ବା ଏହାର ଅବତାରଣା କରୁ ସେମାନେ ଭୁଲନ୍ତି ନାହିଁ ଶ୍ରେୟ ଦେବାକୁ ରାଜ୍ୟ ସରକାରଙ୍କୁ ବା ଓଡ଼ିଶାର ପ୍ରଶାସନକୁ। କିନ୍ତୁ ଏଭଳି ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯେତେବେଳେ ଗୃହମନ୍ତ୍ରୀ ସାଂଘାଇ କୋପରେସନ ଅର୍ଗାନାଇଜେସନର ଗୋଟେ ସମ୍ମିଳନୀରେ ବାତ୍ୟା ବାବଦରେ ନିଜର ଅଭିଭାଷଣଟି ରଖୁଥିଲେ, ଏବଂ ସେ ଅଭିଭାଷଣରେ ଓଡ଼ିଶାରେ ହୋଇଥିବା ସବୁ ବାତ୍ୟାକୁ ମନେ ପକାଇଛନ୍ତି। ଓଡ଼ିଶାର ବାତ୍ୟା ବାବଦରେ କହିଛନ୍ତି, ବାତ୍ୟା ମୁକାବିଲା ବାବଦରେ କହିଛନ୍ତି, କିନ୍ତୁ ଶ୍ରେୟ ଟିକିଏ ଦେଇନାହାନ୍ତି ବା ଦେବାକୁ ଭୁଲି ଯାଇଛନ୍ତି ରାଜ୍ୟ ସରକାରଙ୍କୁ ବା ଏ ପ୍ରଶାସନକୁ, ଯେଉଁମାନେ ଅନ୍ତତଃ ପକ୍ଷେ ଜିରୋ କାଜୁଆଲିଟିର ଟାର୍ଗେଟ୍ ନେଇକି କାମ କରନ୍ତି, ଏବଂ ଅନେଶ୍ୱତ ସୁପର ସାଇକ୍ଲୋନ୍ ପରଠାରୁ ଯେଉଁ ବାତ୍ୟାଗୁଡ଼ିକ ଓଡ଼ିଶା ସାମ୍ନା କରିଛି ସେଭଳି ବିପତ୍ତି ଆସିନାହିଁ, ସେଭଳି ଭାବରେ ଲୋକମାନେ ମୃତ୍ୟୁବରଣ କରିନାହାନ୍ତି, ତେଣୁ ଶ୍ରେୟର ହକଦାର କିଏ ଏକଥା ସମସ୍ତେ ଜାଣିବାର ଆବଶ୍ୟକତା ଆମେ ଅନୁଭବ କରୁଛୁ। ତେବେ ପ୍ରଥମେ ନଜର ପକାଇବା କେନ୍ଦ୍ରମନ୍ତ୍ରୀଙ୍କର ସେ ବକ୍ତବ୍ୟ ଉପରେ, ସେ ବକ୍ତବ୍ୟ କ'ଣ ଥିଲା, ଆଉ ବାତ୍ୟା ବାବଦରେ ସେ କ'ଣ କହିଛନ୍ତି, ଆଉ ପ୍ରଶଂସା କାହାକୁ କରିଛନ୍ତି, ଆଉ ଶ୍ରେୟ କିଏ ନେଇଛନ୍ତି। आपदाओं से होने वाली मौतों की संख्या में कमी करने और अन्य नुकसानों को कम करने की दिशा में समन्वयित प्रयास कर रहे हैं। हाल के दिनों में फेलिन, हुदहुद और फोनी जैसे तीन बड़े चक्रवातों से प्रभावी तरीके से निपटना एक दशक से अधिक समय के दौरान नीतिगत पहलों, पूर्व चेतावनी प्रणालियों के सुदृढ़ीकरण, पहले से तैयारियां, प्रशिक्षण और क्षमता विकास का सीधा परिणाम है। चक्रवात फोनी के दौरान केवल 64 व्यक्तियों की मृत्यु हुई, जबकि 1999 में आए अकेले ओडिशा सुपर साइक्लोन में लगभग 10,000 से ज्यादा लोगों की मृत्यु हुई थी। दूसरे शब्दों में एक दशक से थोड़े अधिक समय में हमने होने वाली मौतों की संख्या को हम विगत में होने वाली मौतों की संख्या के 1% से भी कम पर लाने में सफल हुए हैं। पूर्ण थरे सही वक्तव्य को सुनैबा को चाहिबे केंद्र मंत्री कर जे प्रकृत रे बात्या बाबत रे कहिसेंती कोन, एवं भलो भाबे आपण सुनंतु जे बात्या मुकाबला किभलि करा जायतिला, किए करितिला, ए कार्य रे किए नियोजित थिले, काहार मिशन थिला जीरो कैजुअलिटी, एवं किए श्रेयर हकदार। आपदाओं से होने वाली मौतों की संख्या में कमी करने और अन्य नुकसानों को कम करने की दिशा में समन्वयित प्रयास कर रहे हैं। हाल के दिनों में फेलिन, हुदहुद और फोनी जैसे तीन बड़े चक्रवातों से प्रभावी तरीके से निपटना एक दशक से अधिक समय के दौरान नीतिगत पहलों, पूर्व चेतावनी प्रणालियों के सुदृढ़ीकरण, पहले से तैयारियां, प्रशिक्षण और क्षमता विकास का सीधा परिणाम है। चक्रवात फोनी के दौरान केवल 64 व्यक्तियों की मृत्यु हुई, जबकि 1999 में आए अकेले ओडिशा सुपर साइक्लोन में लगभग 10,000 से ज्यादा लोगों की मृत्यु हुई थी। दूसरे शब्दों में एक दशक से थोड़े अधिक समय में हमने होने वाली मौतों की संख्या को हम विगत में होने वाली मौतों की संख्या के 1% से भी कम पर लाने में सफल हुए हैं। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ବିଜୁ ଜନତା ଦଳ ମୁଖପାତ୍ର ଲେନିନ୍ ମହାନ୍ତି ଏବଂ ସ୍ତମ୍ଭକାର କେଦାର ମିଶ୍ର ସାମିଲ ହେବେ। ଲେନିନ୍ ମହାନ୍ତି, କେନ୍ଦ୍ରମନ୍ତ୍ରୀଙ୍କର ଏ ବୟାନକୁ ଶୁଣିଲା ପରେ ଆପଣଙ୍କୁ କିଭଳି ଲାଗୁଛି, ଏବଂ ବାତ୍ୟା ମୁକାବିଲା କରିବାରେ କେଉଁ ସରକାର ସଫଳ ସାବ୍ୟସ୍ତ ହୋଇଛନ୍ତି, କିଏ ପୂର୍ବ ପ୍ରସ୍ତୁତି କରିଛନ୍ତି, କିଏ ପ୍ରାକ୍ ପ୍ରସ୍ତୁତି କରିଛନ୍ତି, କିଏ ପ୍ରପର୍ ଟ୍ରେନିଂ ଦେଇଛନ୍ତି, ଆଉ କାହାକୁ ପ୍ରଶଂସା କରାଯିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି? ଦୁର୍ଗା ବାବୁ, ଯାହା ଆପଣ ସମସ୍ତଙ୍କୁ ଶୁଣେଇଲେ, ଆପଣ ତା ଦେହରୁ ଗୋଟେ ଜିନିଷ ଯାହା ମାନ୍ୟବର ଗୃହମନ୍ତ୍ରୀ ଆଜି କହିଛନ୍ତି
ଯେ ଆପଣଙ୍କର ସମନ୍ୱିତ ଉଦ୍ୟମ କଥା କହିଛନ୍ତି, ଆଉ ଗୋଟେ କମ୍ପାରିଟିଭ ଷ୍ଟଡି ଗୋଟେ କରିଛନ୍ତି 1990ରୁ 2020 ଭିତରେ, 1990ରେ କେମିତି ଆପଣଙ୍କର 10,000ରୁ ଉର୍ଦ୍ଧ୍ୱ ଜୀବନ ଆମର ଯାଇଥିଲା ବହୁମୂଲ୍ୟ ଜୀବନ, ତା ଉପରେ କହିଲେ। ଆଉ ଏ ହୋଲ ପ୍ରୋସେସରେ ଆପଣ କିଏ କହିବ ନ କହିବ ତା ଉପରେ କଥା ନୁହେଁ, ଓଡ଼ିଶାର ଲୋକଙ୍କର ମାଣ୍ଡେଟ ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ମାଣ୍ଡେଟ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଏଇ ଯୋଉ ଶ୍ରେୟ ସ୍ୱତଃ କେହି ଦବାର ଆବଶ୍ୟକତା ନାହିଁ। ଆଜି ବି ଯାହା କୁହାଗଲା, ମୁଁ ତ ଖୁସି ହେଲି ଯେ ସମନ୍ୱିତ ଉଦ୍ୟମର ଅର୍ଥ ହଉଛି ଓଡ଼ିଶାର ଉଦ୍ୟମକୁ ଆମେ ଗୌଣ ମନେ କରିନୁ, ଓଡ଼ିଶାର ଉଦ୍ୟମକୁ ଆମେ ଶ୍ରେୟ ଦେଇଛୁ। ଯଦି ଆମେ କହୁଛେ 10,000 ଜୀବନ ଲସ୍ ହେଇଥିଲା 1990ରେ, ସୁପର ସାଇକ୍ଲୋନ୍ରେ ଆଜି 64ଟି ଜୀବନ ହାନି ଘଟିଛି, ତାପରେ ଆଉ ଜୀବନ ହାନି କମିଛି କିମ୍ବା ଅତି କମ ହେଇଛି। ଆଉ ଆଉ ବଡ ଜିନିଷ ହଉଛି, ଯେତେବେଳେ ତା ଉପରେ ଗୃହ ମନ୍ତ୍ରାଳୟ ତରଫରୁ ଟିପ୍ପଣୀ ଆସୁଛି, ସେଇଟା ତ ସ୍ୱାଗତ ଯୋଗ୍ୟ। ସେଇଥିପାଇଁ ଶ୍ରେୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆପଣଙ୍କୁ ଧନ୍ୟବାଦ, ଆପଣ ସେଇଟା ସୂଚାଇ ଦେଇଥିଲେ ଇଣ୍ଟ୍ରୋଡକ୍ସନରେ, ଶ୍ରେୟ ରାଷ୍ଟ୍ରୀୟ ସ୍ତରରେ। ଆଉ ବଡ଼ କଥା କଣ ହେଲା, ମାଣ୍ଡେଟ ହଉଛି ଧନ ଆଉ ଜୀବନ ଓଡ଼ିଶା ଲୋକଙ୍କର, ଆଉ ଓଡ଼ିଶାର ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ, ଆଉ ସେ ଜିନିଷ ପାଇଁ କିଏ ଶ୍ରେୟ ଦେବା ପାଇଁ ଅପେକ୍ଷା କରାଯାଏ ନା। ପ୍ରତ୍ୟେକ ସମୟ ଆମେ ପ୍ରସ୍ତୁତ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ବଡ ଜିନିଷ ସଦାବେଳେ ସେ କୁହନ୍ତି ଯେ ଯେତେବେଳେ ଏ ଟାଇପ୍ର ସମୟ ଥାଏ, ସେତେବେଳେ ଧର ODRF ତାର କାମ କରୁଛି, NDRF ତାର କାମ କରୁଛି, ଏବଂ ଆପଣ OSDMA ପରି ଅର୍ଗାନାଇଜେସନ 24/7 ଆଲର୍ଟ ଅଛି। ଆଉ ତାକୁ ଏଣ୍ଟାୟାର ଲିଡରସିପ ଯୋଉ ଜିନିଷଟା, ଲିଡରସିପ ଯେହେତୁ ପ୍ରୋଗ୍ରେସିଭ ଆଉ ପଜିଟିଭ, ଲୋକେ ଯୋଉଟା ବେଷ୍ଟ ପସିବଲ ଫାସିଲିଟିଜ, ବେଷ୍ଟ ପସିବଲ ଲାଇଫ ସେଭିଂ ପ୍ରୋସେସ, ସେଇଟା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହଉଛି। ମୁଁ ଫେରିବି ଆପଣଙ୍କ ପାଖକୁ, କେଦାର ମିଶ୍ର ପାଖକୁ ଯିବି। ସୁଯୁକ୍ତ ମିଶ୍ର, ରାଜନୈତିକ ସମୀକ୍ଷକ ହିସାବରେ ଏଇ ଯେଉଁ ଷ୍ଟେଟମେଣ୍ଟଟି ରହିଲା, ଆକୁ କିଭଳି ବ୍ୟାଖ୍ୟା ଆପଣ କରିବେ? ପ୍ରକୃତରେ ଗୃହମନ୍ତ୍ରୀଙ୍କ ମୁହଁରୁ ବାତ୍ୟା ଗୁଡ଼ିକ ଆସିଲା, କିନ୍ତୁ ଓଡ଼ିଶା ସରକାର ବା ଓଡ଼ିଶା ପ୍ରଶାସନ ଶବ୍ଦଟି ଆସିଲା ନାହିଁ, ଆକୁ ଆମେ ଭାବୁଛୁ ସେ ବୋଧହୁଏ ଭୁଲି ଯାଇଥିବେ, ନା ଶ୍ରେୟଟିକୁ ଦୁଇଭାଗ କରିବାକୁ ସେ ଚାହିଁଲେ ନାହିଁ, ଏବଂ ମୃତ୍ୟୁ ପ୍ରତିଶତ ଧନଜୀବନ ହାନି ପ୍ରତିଶତର ଶ୍ରେୟ ଏକା ନେବାକୁ ଚାହିଁଲେ କି? ଦେଖନ୍ତୁ, ମୁଁ ଗୋଟେ କଥା ଆପଣ କହୁଛି ଯେ ମୋଦି ସରକାରରେ ଥିବା ପ୍ରାୟ ମନ୍ତ୍ରୀଙ୍କର ସଂଘୀୟ ବ୍ୟବସ୍ଥା ପ୍ରତି ତାଙ୍କର ବିଶେଷ ଆସ୍ଥା ନାହିଁ। ସେମାନେ ଯେତେବେଳେ ବି କହନ୍ତି, ମୁଁ ଜାଣିନି ଲଲିତ ମହାନ୍ତିଙ୍କୁ ସେଠି କୋଉଠି ଲାଗିଲା ଯେ ସେ ଯେତେ ସମନ୍ୱୟୀ କଥା କହୁଛନ୍ତି, ସେ କହୁଛନ୍ତି ସମସ୍ତଙ୍କର କୋଅର୍ଡିନେଟେଡ୍ ଆଫେକ୍ଟ, କିନ୍ତୁ ଆପଣଙ୍କର ବାତ୍ୟା ମୁକାବିଲାଟା ସବୁବେଳେ ରାଜ୍ୟ ସରକାରଙ୍କର କାମ। ସେ କେରଳର ଉଦାହରଣ, ଓଡ଼ିଶା କଥା ଭୁଲି ଯାଆନ୍ତୁ, କେବଳ ଓଡ଼ିଶା କଥା କହିଲେ, କେରଳ କଥା ଯୋଉ ଦୀର୍ଘ ଭାଷଣରେ କେରଳ କଥା ବି ଉଠେଇଛନ୍ତି। ଏଇ ଯୋଉ କଥାରେ ଆପଣ ରାଜ୍ୟମାନଙ୍କର ଯୋଉଟା ହଉଛି ଦାୟିତ୍ୱ, ଆପଣଙ୍କର ସେଠି କହିବା କଣ, ଆପଣ ରାଜ୍ୟମାନଙ୍କର ପ୍ରତିନିଧି ଭାବରେ ସେଠି କହିପାରିଥାନ୍ତେ ଯେ ଆମର ରାଜ୍ୟ ସରକାର ମାନେ ଏ କ୍ଷେତ୍ରରେ ବହୁତ ଭଲ କାମ କରୁଛନ୍ତି ଏବଂ କେନ୍ଦ୍ର ସରକାର ସହଯୋଗ କରୁଛନ୍ତି। ଯେତେବେଳେ ଆପଣ କହୁଛନ୍ତି ସେଠି ସିଧାସଳଖ ସବୁଯାକ ଶ୍ରେୟ କେନ୍ଦ୍ର ନେଇଯାଉଛି, ରାଜ୍ୟମାନଙ୍କୁ ଅଣଦେଖା କରୁଛି, ଏଠି ନବୀନ ପଟ୍ଟନାୟକ ବା ସେଠି ଆପଣଙ୍କର ପିଲାରାଇ ବିଜୟ ତାଙ୍କ କଥା ପଡିନି, କଥା ପଡିଛି ସଂଘୀୟ ଢାଞ୍ଚାରେ ଯାହାର ଯୋଉ ଦାୟିତ୍ୱ, ସେ ରାଜ୍ୟ ସରକାର ମାନଙ୍କର ଦାୟିତ୍ୱ ହଉଛି ବିପର୍ଯ୍ୟୟ ମୁକାବିଲା କରିବେ। ଯୋଉ ରାଜ୍ୟ ସରକାର ଗୁଡିକ ସଫଳ ହେଇଛନ୍ତି, କେରଳ ସରକାର ହୁଅନ୍ତୁ ଓଡ଼ିଶା ସରକାର ହୁଅନ୍ତୁ, ତାଙ୍କୁ ଆନ୍ତର୍ଜାତିକ ସ୍ତରରେ ମାନ୍ୟତା ଦେବାରେ ଗୃହମନ୍ତ୍ରୀଙ୍କ ଅସୁବିଧା କଣ ଅଛି? କାରଣ ଗୃହମନ୍ତ୍ରୀ ତାଙ୍କ ନେତୃତ୍ୱରେ ବାତ୍ୟା ମୁକାବିଲା ହେଇନାହିଁ, ବାତ୍ୟା ମୁକାବିଲା ହେଇଛି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ତେଣୁ ଯିଏ ନେତୃତ୍ୱ ନେଇଛି, ଯୋଉ ସରକାର ମାନେ ନେତୃତ୍ୱ ନେଇଛନ୍ତି, ତାଙ୍କୁ ଶ୍ରେୟ ଦେବାର କାର୍ପଣ୍ୟ କରିବା ଏଇଟା ସଂଘୀୟ ବ୍ୟବସ୍ଥାରେ ଗୋଟେ ବଡ ଅନୈତିକତା। ସେଠି ମାନେ ଯଦି ମାନେ ଆପଣଙ୍କର ଠିକ ଅଛି, ଭାରତ ତାହା ତ ହଉଛି ଭାରତ ସରକାରଙ୍କର ହଉଛି, ଓଡ଼ିଶା ସରକାର ବି ଯାହା କରୁଛନ୍ତି ଯେ ଆପଣ ଆନ୍ତର୍ଜାତିକ ମଞ୍ଚରେ ଠିକ ଅଛି ଭାରତ ସମର୍ଥ ହେଇଛି, କିନ୍ତୁ ଭାରତର ସାମର୍ଥ୍ୟ ପଛରେ ଓଡ଼ିଶାର ଯୋଉ ଅବଦାନ ଅଛି ତାକୁ ଆପଣ କାହିଁକି ସ୍ୱୀକୃତି ଦେବେ ନାହିଁ? ଏବଂ ଦ୍ୱିତୀୟ କଥା ହଉଛି, ଆପଣ ଗୃହମନ୍ତ୍ରୀ ଭାବରେ କହୁଛନ୍ତି ଆମେ କରିଛୁ, କିନ୍ତୁ ବିଜେପି ସଭାପତି ହିସାବରେ ଆପଣ କଣ କହିଥିଲେ? ବିଜେପି ସଭାପତି ଭାବରେ ଆପଣ ଫନି ବାତ୍ୟାର ମୁକାବିଲା ପରେ କଣ ମନ୍ତବ୍ୟ ରଖିଥିଲେ, ହୁଡ଼ୁହୁଡ଼ ପରେ କଣ ରଖିଥିଲେ, ଏବଂ ଏଇ ସମୟରେ ଯେତେବେଳେ ନିର୍ବାଚନ ଚାଲିଛି ସେଇ ସମୟରେ କଣ ମତ ରଖିଥିଲେ? ଉଖାରେ ଫେକ ଦିଅ ପୁରାଣା ଟ୍ରାନ୍ସଫର୍ମର ସବୁ କଥା ମନେ, ମୁଁ ଜାଣିନି ଲଲିନ ବାବୁଙ୍କ ସେ କଥା ଯଦି ମନେ ନାହିଁ ଅଛି କି ନାହିଁ, ସେ ତାଙ୍କର ସ୍ମୃତି ଉପରେ, କାରଣ ଆଜିକାଲି ବିଜେଡିର ସ୍ମୃତି ଟିକେ ଅଲଗା ପ୍ରକାରର, ତାଙ୍କ ଚିପ୍ସଟା ଟିକେ ବଦଳି ହେଇଛି,
ସେ ଚିତ୍ର ସେ ପୁରୁଣା ସ୍ମୃତି ଗୁଡାକ ଆଉ ନାହିଁ, କିନ୍ତୁ ଆମେ ଯେଉଁମାନେ ରାଜନୈତିକ ଘଟଣାକ୍ରମକୁ ଦେଖୁ, ରାଜନୈତିକ ବୟାନବାଜିକୁ ରେକର୍ଡ କରୁ, ଆମର ମନେ ଅଛି ଯେ ଓଡିଶା ସରକାର ଗୋଟେ ଅପାରଗ ସରକାର, ତାଙ୍କ ଆଉ ଜଣେ ମନ୍ତ୍ରୀଙ୍କର ସବୁବେଳେ ସେ କହନ୍ତି, ତ କଣ ଅପାରଗ ସରକାରର କାର୍ଯ୍ୟଦକ୍ଷତାକୁ ନେଇକିରି ଆପଣ ଆନ୍ତର୍ଜାତିକ ସ୍ତରରେ ଆମର ଦକ୍ଷତା ବୋଲି କହୁଛନ୍ତି, ଯେତେବେଳେ ସେଇ ଅପାରଗ ସରକାର ବିଷୟରେ ପଦେ କହିଦେଇଥାନ୍ତେ ଯେ ଆଜ୍ଞା ଏଇ ଓଡିଶା ସରକାର ଆମର କେରଳ ସରକାର ଏଇମାନେ ବହୁତ ଉଦ୍ୟମ କରିକିରି ଧନ ମାନେ ଅନ୍ୟାନ୍ୟ ଜିନିଷ ତ ଲସ୍ ହେଇଯାଉଛି, ଯେ ସେ ଅଭିଭାଷଣ ଯେତେବେଳେ ତାଙ୍କର ପ୍ରସ୍ତୁତ ହେଇଥିବ ସେମାନେ କୌଣସି ସେଥିରେ ତ୍ରୁଟି ଥିବ ସେମାନେ ଏ କଥାଟି ଲେଖିନଥିବେ, ନା ଗୃହମନ୍ତ୍ରୀ ଶ୍ରେୟଟି କାହିଁକି ଦ୍ୱିଭାଗ କରିବାକୁ ଚାହିଁବେ, ସଂଘୀୟ ବ୍ୟବସ୍ଥାର ଯେହେତୁ ସେମାନେ ଅଧିକ ସମ୍ମାନ କରନ୍ତି ବୋଲି କହନ୍ତି, ତେଣୁ ସଂଘୀୟ ବ୍ୟବସ୍ଥାର ଶ୍ରେୟଟି କେନ୍ଦ୍ର ସରକାରଙ୍କୁ ଯାଉ ଏଇ କଥାଟି ଭାବିକି ସେ କରିଥିବେ? ନାଇଁ ନାଇଁ ନାଇଁ, ଆପଣଙ୍କର ଏଇ ସରକାରର ଆଟିଚ୍ୟୁଡ୍ଟା ହଉଛି ଯେ ସବୁ କିଛି ଆମେ କରୁଛୁ, ସଂଘୀୟ ବ୍ୟବସ୍ଥା ପ୍ରତି ଯୋଉ ଗୋଟେ ସମ୍ମାନ ବୋଧ ରହିବା କଥା ଗୃହମନ୍ତ୍ରୀ ଭାବରେ, ସେଇ ସମ୍ମାନ ବୋଧ ଏପରିକି ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ରହୁନି। ଅନେକ ସମୟରେ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଛନ୍ତି ହମ୍ ବା ମେ, ଏଇଟା ଗୋଟେ ବଡ ସମସ୍ୟା। କିନ୍ତୁ ଆପଣଙ୍କର ମନେ ଥିବ ଫନି ମୁକାବିଲା ପରେ ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଶଂସା ବି କରିଥିଲେ ଓଡ଼ିଶା ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଅନେକ ପ୍ରଶଂସା କରିଥିଲେ ଯେ ଓଡ଼ିଶା ଯେଭଳି ଭାବରେ ବାତ୍ୟାକୁ ମୁକାବିଲା କଲା, ସେ କଥା ମଧ୍ୟ ସେ ଖୋଲିକି ସେତେବେଳେ କହିଥିଲେ, ତେଣୁ ଆଜି ବି କହିବାର କିଛି ଅସୁବିଧା ନଥିଲା। ନିଶ୍ଚିତ ଭାବରେ ଆପଣଙ୍କର ମ୍ୟାଣ୍ଡେଟ କଣ, ଆପଣଙ୍କର ଯୋଉ ଲିଷ୍ଟ ଅଛି ସମ୍ବିଧାନରେ ଯୋଉ ବ୍ୟବସ୍ଥା ଅଛି, ଯୋଉ ତିନିଟା ବ୍ୟବସ୍ଥା ଅଛି ଯେ ଗୋଟେ ୟୁନିୟନ ଲିଷ୍ଟ ଅଛି, ଗୋଟେ ଷ୍ଟେଟ ଲିଷ୍ଟ ଅଛି, ଗୋଟେ କନକରେଣ୍ଟ ଲିଷ୍ଟ ଅଛି, ଏଇ ତିନିଟା ଲିଷ୍ଟରେ ବିପର୍ଯ୍ୟୟ ମୁକାବିଲା କରିବାଟା ସିଧାସଳଖ ଭାବରେ ରାଜ୍ୟ ସରକାର ମାନଙ୍କର ଦାୟିତ୍ୱ। ସ୍ପଷ୍ଟତଃ ସ୍ପଷ୍ଟତଃ ଯୋଉଟା ରାଜ୍ୟ ସରକାରଙ୍କର ଦାୟିତ୍ୱ, ସେଥିରେ ରାଜ୍ୟ ସରକାର ମାନଙ୍କୁ ଆପଣ, କାରଣ ଆପଣ ଯୋଉ ଆପଣଙ୍କର ଏନଡିଆରଏଫ ଆପଣ ଯୋଉ ତିଆରି କରୁଛନ୍ତି, ଯେମିତି ଆଇନ ଶୃଙ୍ଖଳା ପାଇଁ ଆପଣ ଦିଏସଏଫ ତିଆରି କରୁଛନ୍ତି କି ସିଆର୍ପିଏଫ୍ ତିଆରି କରୁଛନ୍ତି, ସେମିତି ଗୋଟେ ଏନଡିଆରଏଫ ଆପଣଙ୍କର ଅଛି, ଗୋଟେ ନ୍ୟାସନାଲ ମିଶନ ଭାବରେ କାମ କରୁଛି, ଗୋଟେ ସହଯୋଗୀ ମିଶନ ଭାବରେ, କିନ୍ତୁ ଡିଜାଷ୍ଟର ପ୍ରିପାରେସନ, ଡିଜାଷ୍ଟର ମିଟିଗେସନ ପାଇଁ ଯୋଉ ପ୍ରକାରର ପ୍ରସ୍ତୁତି, ସେଇଟା ହଉଛି ରାଜ୍ୟ ସରକାର ମାନଙ୍କର ଦାୟିତ୍ୱ। ତେଣୁ ପ୍ରାଇମେରିଲି ଏଠି ଗୃହମନ୍ତ୍ରୀଙ୍କର କହିବା ଉଚିତ ହୁଅନ୍ତା ଯେ ଆମର ରାଜ୍ୟ ସରକାର ମାନେ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ସେଥିରେ ଆମେ କେନ୍ଦ୍ର ଭାବରେ ଆମେ ସେମାନଙ୍କୁ ସହଯୋଗ, ଅନେକ ଉଦାହରଣ ବି ଦିଆଯାଇଥାଇ ପାରେ, ଯେମିତି ଡେଭଲପମେଣ୍ଟ କ୍ଷେତ୍ରରେ କୁହାଯାଉଛି ଗୁଜରାଟ ମଡେଲକୁ ଅନୁସରଣ କରାଯାଇପାରେ, ଗୃହମନ୍ତ୍ରୀ ଏକଥା ବି କହିପାରିଥାନ୍ତେ ଯେ ବାତ୍ୟା ମୁକାବିଲା କ୍ଷେତ୍ରରେ ଓଡ଼ିଶା ମଡେଲକୁ ମଧ୍ୟ ଦେଖାଯାଇପାରେ। ସେଇଠି ଆପଣ ଦେଖିଥାନ୍ତେ ଯଦି ସେଟା ଉତ୍ତରପ୍ରଦେଶରେ ହେଇଥାନ୍ତା, ସେଟା ଯଦି ଗୁଜରାଟରେ ହେଇଥାନ୍ତା, ତାକୁ ଫୋକସ ଦେଇକରି କୁହାଯାଇଥାନ୍ତା, କାରଣ ସେଠି ବିଜେପି ଶାସିତ ରାଜ୍ୟ ଅଛି। ଯେହେତୁ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଆପଣ ଦେଖିବେ ବିଜେପି ଶାସିତ ମୁଖ୍ୟମନ୍ତ୍ରୀ ମାନଙ୍କର ବିଶେଷ ଅବଦାନ ନାହିଁ, ସେ ପ୍ରକାର ଦକ୍ଷତା ଆସୁନାହିଁ। ଛୋଟ ଛୋଟ ବନ୍ୟାରେ ଆପଣ ଦେଖିବେ ଗୁଜରାଟରେ ବହୁ ଲୋକ ମରୁଛନ୍ତି ବନ୍ୟାରେ, ଉତ୍ତରପ୍ରଦେଶରେ ଛୋଟ ଛୋଟ ବନ୍ୟାରେ ବହୁତ ଲୋକ ମରୁଛନ୍ତି, ବିହାରରେ ଅବସ୍ଥା ଆମେ ଦେଖିଛୁ କଣ ହେଲା। ତେଣୁ ସେଠି ଆପଣ ସେ ଉଦାହରଣ ଦେଉନାହାନ୍ତି, କିନ୍ତୁ କେରଳ ଆଉ ଓଡ଼ିଶା ଯେହେତୁ ଗୋଟେ ବିଚକ୍ଷଣ ଦକ୍ଷତା ପ୍ରଦର୍ଶନ କରିଛନ୍ତି ଆପଣଙ୍କର ବନ୍ୟା ଆଉ ବାତ୍ୟାର ମୁକାବିଲାରେ, ତେଣୁ ସେମାନେ ଯେହେତୁ ବିଜେପି ସରକାର ନୁହନ୍ତି, ତେଣୁ ସଫଳତାର ଶ୍ରେୟ ଆମେ ନେଇଯିବୁ। ତେଣୁ ଏଇଟା ହଉଛି ଏଇ ଏଇ ମନୋବୃତ୍ତି, ଏଇ ମାନସିକତା ବଦଳିବା ଦରକାର ଯେ ଆପଣ ଗୋଟେ ସଂଘୀୟ ବ୍ୟବସ୍ଥାର ଗୃହମନ୍ତ୍ରୀ, ଆପଣ ମାନେ ଅମିତ ଶାହଙ୍କୁ କୋଉଠି ନା କୋଉଠି ନିର୍ଣ୍ଣୟ କରିବାକୁ ପଡିବ ଯେ ସେ ବିଜେପି ସଭାପତି ନା ଦେଶର ଗୃହମନ୍ତ୍ରୀ। କିନ୍ତୁ ଦ୍ୱୈତ ଭୂମିକାରେ ରହିଲା ବେଳକୁ ସେ ଅନେକ ସମୟରେ ଦୁଇଟା ଏକ ଭୂମିକାକୁ ମାନେ ମିଶେଇ ଦଉଛନ୍ତି, ସେଇଟା ତାଙ୍କର ବଦଳିବା ଦରକାର। ଏବଂ ଗୃହମନ୍ତ୍ରୀ ଭାବରେ ତାଙ୍କର ସମସ୍ତଙ୍କର ପ୍ରତି ଦାୟିତ୍ୱ ଅଛି, ସବୁ ନାଗରିକଙ୍କର ପ୍ରତି ଦାୟିତ୍ୱ ଅଛି, ଏଇଟା ସେ ବୁଝିବା ଦରକାର, ସହଭାଗିତା ଶ୍ରେୟ ସମସ୍ତଙ୍କୁ ମିଳିବା ଦରକାର। ଧନ୍ୟବାଦ ଶ୍ରୀତ ମିଶ୍ର, ମୁଁ ଆସିବି ଲେନିନ ମହାନ୍ତିଙ୍କ ପାଖକୁ। ଶ୍ରୀତ ଲେନିନ ମହାନ୍ତି, କେଦାର ମିଶ୍ର ଅନେକ କିଛି କଥା କହୁଥିଲେ, କିଛି ଉଦାହରଣ ସାମ୍ନାକୁ ଆଣୁଥିଲେ, ଏବଂ ସତରେ କ'ଣ ବିଜୁ ଜନତା ଦଳ ଭୁଲି ଯାଇଛି କି ଯେ କେନ୍ଦ୍ରର ଆଭିମୁଖ୍ୟ କ'ଣ ଥିଲା, ଯେଉଁ ଯେଉଁ କଥା କୁହାଯାଉଛି, ଯେଉଁ ମହାବାତ୍ୟାକୁ ସାମ୍ନା କରିଛି ଓଡ଼ିଶା, ସୁପର ସାଇକ୍ଲୋନର କଥା ଯେତେବେଳେ ଉଲ୍ଲେଖ କରାଯାଉଛି, 10,000 କ୍ୟାଜୁଆଲିଟି ହେଇଥିଲା, ଏଠି 64 ହେଇଛି, ଏବଂ ୟା ପରବର୍ତ୍ତୀ ସମୟରେ ଫନି ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନେତୃବୃନ୍ଦ ଆସିଛନ୍ତି, ଯେଉଁ କେନ୍ଦ୍ର ମନ୍ତ୍ରୀମାନେ ଆସିଛନ୍ତି, ଅପାରଗ ଅଥର୍ବ ସରକାର କୁହାଯାଇଛି, ବଙ୍ଗୋପସାଗରକୁ ଫୋପାଡ଼ି ଦେବା ପାଇଁ କୁହାଯାଇଛି, ପୋଡ଼ା ଟ୍ରାନ୍ସଫର୍ମରକୁ ଫିଙ୍ଗିଦେବା କଥା ଉଲ୍ଲେଖ କରାଯାଇଛି, ଏବଂ ପରବର୍ତ୍ତୀ ସମୟରେ ପ୍ରଜାତନ୍ତ୍ର ଉପରେ ବିଶ୍ୱାସ ସେମାନେ ପ୍ରକଟ କରିଛନ୍ତି, ଯେଉଁ ଜଣେ କେନ୍ଦ୍ରମନ୍ତ୍ରୀ ଯିଏକି ଅପାରଗ ଏବଂ ପ୍ରଜାତନ୍ତ୍ର ଶବ୍ଦକୁ ବ୍ୟବହାର କରନ୍ତି ଜଣେ କେନ୍ଦ୍ରମନ୍ତ୍ରୀ, ଏସବୁ କଥାକୁ କ'ଣ ବିଜେଡି ଭୁଲି ଯାଇଛି ନା ଜାଣିଛନ୍ତି? ଆପଣ ଟିକେ ବର୍ତ୍ତମାନ ଆପଣ ବି ଟିକେ ସଂଘୀୟ ଭାବନାରେ ଉଦ୍ବୁଦ୍ଧ ହୋଇଛନ୍ତି। ଦୁର୍ଗା ବାବୁ, ଯୋଉ ପ୍ରଶ୍ନ ମୋର ବଡ ଭାଇ କେଦାର ଭାଇ କଲେ, ତାର ଉତ୍ତର ସେ ନିଜେ ଦେଇକିରି ଗଲେ।
ଆପଣ ଜାଣି ରଖିବା ଦରକାର ଯେ ଏଠି କିଏ ମନେ ରଖିବ କିଏ ଭୁଲିଯିବ ଏଇଟା ସେ ପ୍ରଶ୍ନ ନୁହେଁ। ଏଠି ଚିପ୍ ହଜିଯିବାର ପ୍ରଶ୍ନ ଉଠୁ ନାହିଁ, ଏଠି କୌଣସି ନୂଆ ପ୍ରକାର ଚିନ୍ତାଧାରାର ପ୍ରଶ୍ନ ଉଠୁ ନାହିଁ। ଏଠି କଥା ହଉଛି ଆପଣ ଗୋଟେ ପ୍ରୋସେସରେ, ଆମର ସ୍ଲୋଗାନ କଣ ଥିଲା ଦୁର୍ଗା ବାବୁ, ଯେ ଆମ କାମ କଥା କହେ, ଆମେ ଆମେ ବସିକିରି ଗପିବାର ଅବକାଶ ନାହିଁ। ଏଇ ଯୋଉ 20 ବର୍ଷର ପ୍ରଗତି ଏଇଟା ଲୋକେ ଦେଖିଛନ୍ତି, ସେଇଥିପାଇଁ ପଞ୍ଚମ ଥର ଲୋକେ ଆଶୀର୍ବାଦ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଯଦି ଗଭର୍ନାନ୍ସ ମଡେଲ ଆକ୍ସେପ୍ଟ ନ କରିଥାନ୍ତେ ତାହେଲେ ସମଗ୍ର ବିଶ୍ୱରେ ଚର୍ଚ୍ଚା ହେଇନଥାନ୍ତା ଯେ ଯେତେବେଳେ 2-2 ଥର 2014-2019ରେ ଯେତେବେଳେ ସମଗ୍ର ଭାରତବର୍ଷ ଗୋଟେ ଧାରାରେ ଯାଉଥିଲା, ସେ ଧାରାକୁ ଭାଙ୍ଗିକିରି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଏକା ତରଫା ଭାବେ ପଞ୍ଚମ ଥର ଲୋକେ ଆଶୀର୍ବାଦ କରିଛନ୍ତି। କିନ୍ତୁ ବଡ କଥା ହଉଛି ଯେ ଆପଣ ସବୁ କଥାରୁ ଆପଣ ଯଦି ଡ୍ରାଗ୍ କରିବେ ଯେ କିଏ ଆପଣଙ୍କୁ କମେଣ୍ଟ କରିବ, ଯଦି ସମଗ୍ର ବିଶ୍ୱ ଦେଖିଲା ଏ 15-20 ଦିନ ତଳେ ନ୍ୟାସନାଲ ଜିଓଗ୍ରାଫିକ ରେ ଯେ କଣ କାମ ହେଇଥିଲା, କେମିତି ହେଇଥିଲା ଫନି ସାଇକ୍ଲୋନ ବେଳେ, ଫନି ମୁକାବିଲା ବେଳେ, ସେତେବେଳେ ଆପଣ କଣ ଭାବୁଛନ୍ତି ଯେ ବ୍ୟକ୍ତିଗତ ଭାବେ ଜଣେ କିଏ ଶ୍ରେୟ ଦେଇଦବ ତା ପାଇଁ ଅପେକ୍ଷା କରିବ? ଗୋଟେ ସିଷ୍ଟମ, ଗୋଟେ ଗଭର୍ନାନ୍ସ ମଡେଲ ଯୋଉଟା ସମଗ୍ର ରାଷ୍ଟ୍ର ପାଇଁ, ସମଗ୍ର ବିଶ୍ୱ ପାଇଁ ବର୍ତ୍ତମାନ ବିଜେଡି ନେତୃତ୍ୱାଧୀନ ସରକାର ଯେତିକି ସାର୍ଟିଫିକେଟ ପାଇଛି, ଯେତିକି ପ୍ରଶଂସା ସାଉଁଟିଛି, ଆଉ ଅଧିକ ଆବଶ୍ୟକତା ନାହିଁ ଆପଣ କହିବେ? ଆପଣ ମାନେ ଦେଖୁଛନ୍ତି ମାନେ ଯୋଉ ଆପଣଙ୍କର ଏତେ ଏତେ ଉତ୍ସାହିତ ହେଲେ ଏବଂ ଯେମିତି ଗୋଟେ ରେକର୍ଡ 14 ଲକ୍ଷ ଜୀବନ ସେଫ ହେଲା, ଇମିଡିଏଟଲି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶର ସେ ଆସିକିରି ପହଞ୍ଚିକିରି ଧନ୍ୟବାଦ ଦଉଛନ୍ତି। ଆପଣଙ୍କର ୟୁନାଇଟେଡ ନେସନ ଆପଣଙ୍କୁ ରେସପେକ୍ଟ ଦଉଛି, ଆପଣଙ୍କର ସାରା ବିଶ୍ୱ ଜାଣୁଛି ଗୋଟେ ଡିଜାଷ୍ଟର ପ୍ରୋନ ଓଡିଶାରୁ ଡିଜାଷ୍ଟର ରେଜିଲିଏଣ୍ଟ ଓଡିଶା। ଆଉ କେଦାର ଭାଇଙ୍କୁ କହିବି, କେଦାର ଭାଇ ଆପଣ ଇଭାଲୁଏଟ କରୁଛନ୍ତି, କିନ୍ତୁ ମୋର ଆପଣଙ୍କୁ ବିନମ୍ର ଅନୁରୋଧ ଯେ ପ୍ରତ୍ୟେକ ଜିନିଷ ଭିତରକୁ ଟିକେ ପଶିବା। ଆପଣ ଟିକେ ଆମେ ସେ ତ କୋଉଠି ଡିନାଇ କରିଛନ୍ତି କି ଯେ ଓଡିଶା ସରକାର ଏ କାମ କରିପାରିନଥିଲେ, ସେ ଡିନାଇ କରିଛନ୍ତି କିମ୍ବା ଆଲେଜ କରିଛନ୍ତି କି? କିନ୍ତୁ ଶ୍ରେୟ ଦେଇଥିଲେ ଭଲ ହେଇଥାନ୍ତା, ଏଥିରେ ତ ଆପଣ ସହମତ ହେବେ? ଶ୍ରେୟ ଅଯାଚିତ ଦେଇଥିଲେ ଭଲ ହେଇଥାନ୍ତା ନା ନାହିଁ? ଶୁଣନ୍ତୁ ଶୁଣନ୍ତୁ, ଶ୍ରେୟ ମାନେ ଯୋଉଠି ଯେମିତି ମିଳିବା କଥା, ଯୋଉଠି ମିଳିବା କଥା ସେଟା ମିଳିଛି, ମିଳୁଛି, ମିଳୁଥିବ। ଓକେ, ଆଉ ମଡେଲ ହିସାବରେ ମାନେ ଗୋଟେ ରାଜ୍ୟର ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଘଟଣା କହିବି। ଓଡିଶାର ଯୋଉ ରିଲିଫ ଆଉ ରିହାବିଲିଟେସନ ପ୍ରୋସେସ ତାକୁ ବର୍ତ୍ତମାନ ନ୍ୟାସନାଲ ମଡେଲ ହିସାବରେ ଗତ 27 ତାରିଖରେ ନିଜେ ମାନ୍ୟବର ଗୃହମନ୍ତ୍ରୀ ଦିଲ୍ଲୀର ବିଜ୍ଞାନ ଭବନରେ ତାକୁ ମଡେଲ ହିସାବରେ ଗ୍ରହଣ କରିଛନ୍ତି। ଆପଣଙ୍କର କାମ ହେଲେ ସେଇଟା ଦେଖାଯିବ। ଆଉ କେଦାର ଭାଇ ଟିକେ ଅପେକ୍ଷା କରନ୍ତୁ, ଓଡିଶା ଆଉ କେତେ ଜିନିଷରେ ମଡେଲ ହଉଛି, ଆଉ କେତେ ଜାଗାରେ ନ କହିକି ବି ସମଗ୍ର ବିଶ୍ୱ ଜାଣୁଛି। ଆପଣଙ୍କର ପୁରା 4 ଦିନ ତଳର ଡିସିଜନ ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ, ଆମର ଆଇଡଲ, ଆମର ଆମର ଭଗବାନ ବିଜୁ ବାବୁଙ୍କର ଯୋଉ ସମାଧି ପୀଠକୁ ସେ ଜାଗାରୁ ନେଇକିରି ଆମେ ଅଲଗା ଜାଗାକୁ ଯିବାର ଡିସିଜନ ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଲେ, ଏବେ ସର୍ବାଗ୍ରେ ସବୁ ବିଶ୍ୱ ସାରା ଆପ୍ରିସିଏଟ ହଉଛି। ତେଣୁ ଲେନିନ ବାବୁ ଗୋଟିଏ କଥା ଆପଣ କହିବେ ଯେ ଆପଣଙ୍କର ସବୁ କଥା ମନେ ଅଛି, ଚିପ୍ ହଜିନି, ମେମୋରୀରୁ ଡିଲିଟ ହେଇନି, କିନ୍ତୁ ଆପଣ ଟିକେ ଉଦାର ବାଦୀ ଚରିତ୍ର ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି ଏବଂ ଆଉ ଆପଣଙ୍କର ପ୍ରଶଂସା ଆବଶ୍ୟକ ନାହିଁ ଏ କଥା ଆପଣ କହୁଛନ୍ତି। ଲୋକ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ତେଣୁ ଆପଣଙ୍କର ଅନ୍ୟ କାହାଠୁ ପ୍ରଶଂସା ଦରକାର ନାହିଁ। ଦୁର୍ଗା ବାବୁ, ଆମ ବର୍ତ୍ତମାନ ଯେତେବେଳେ ଗଭର୍ନାନ୍ସ ର କଥା ହଉଛି, ଆପଣ ଦେଖନ୍ତୁ କାମ ପରା କଥା କହୁଛି, ଯେତେବେଳେ ମନ୍ଦିର ଚାରିପଟେ, ଶ୍ରୀମନ୍ଦିର ଚାରିପଟେ ଯେତେବେଳେ କ୍ଲିୟର କରାଯାଉଥିଲା ସେତେବେଳେ କେତେ କଥା, କେତେ ଜିନିଷ ଅପୋଜିସନ ପାର୍ଟି କହୁଥିଲେ। ଗୋଟେ ମିନିଟ, ଆଜି ଦୀପାବଳିରେ ଲକ୍ଷେ ଲୋକ ବସିକିରି ଦୀପଦାନ କଲେ, ସେ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯିବ। ଆପଣ ଯେତେବେଳେ ଦେଖିବେ ବିଭିନ୍ନ ଜାଗାରେ ଯୋଉ 5T ପ୍ରୋସେସରେ ଆପଣ କିଏ ମାନୁ ନ ମାନୁ, ବିରୋଧୀ ଦଳ କଣ କହୁଛନ୍ତି, ଦାଟ ହାର୍ଡଲି ମ୍ୟାଟର୍ସ। ଯଦି ସେମାନେ କେବଳ ଖୁଣ ଦେଖିବା ପାଇଁ ଚାହିଁବେ, ଯଦି କନଷ୍ଟ୍ରକ୍ଟିଭ କ୍ରିଟିସିଜମ ନେବେ ସେଇଟା ବିରୋଧୀ ଦଳର କାମ। ଯଦି ଧନ୍ୟବାଦ, ଧନ୍ୟବାଦ ଲେନିନ ମହାନ୍ତି ଆପଣଙ୍କର ମତାମତ ପାଇଁ। ଦର୍ଶକ ଦ୍ୱିତୀୟ ପ୍ରସଙ୍ଗଟି ଯେତେବେଳେ ଆମେ ରଖିଥିଲେ ଯେ ଶ୍ରେୟ ନେଇଗଲେ ଶାହା, ଅନ୍ତତଃ ପକ୍ଷେ
संघीय व्यवस्थाटी एठी चालीची एवं गोटे गणतांत्रिक प्रक्रिया रे केंद्र एवं राज्य सरकार उभय मिलित भाव एठी कार्य करुछंती तर आशा करा जाउथला बा अपेक्षा रखा जाए साधारण भाव रे केंद्र मंत्री होंतु बा जे कोनोसी से तदुर्ध नेतृमंडली होंतु अंततः पके से माने टिके श्रेय देथिले किछ भूल हे जाय नथा जा भी श्रेय न देथिले मध्य विजु जनता दल भी अधिक श्रेय नबाकु चाहूनी अधिक प्रशंसा मध्य साउटिबाकु चाहूनी ये तार कारण भी सेमान दर्शाउछंती अनेक प्रशंसा सेमान पाइछंती अनेक श्रेय मध्य पाइछंती सारा विश्व देखिछि ओडिसा किभली भाव रे बात्याकु मुकाबिला करिछि गोटिए नुए एकाधिक बात्याकु मुकाबिला करिछि प्रशंसा साउटिछि सर्टिफिकेट पाइछि प्रधानमंत्री निजे जे कि देशर सर्वोच्च शासन मुख्य से मध्य प्रशंसा करबाकु पछै नहंती फनी परे तेणु अधिक भाव में आउ कौन केन्द्रमंत्री हूँ अन्य कौन दलर नेतृत्व हूँ विरोधी दल नेता हूँ जदि से कार्पण्यता प्रकाश करुँच श्रेय देवा चाहूना उदार हृदयतार सहित ग्रहण कर शासक विजु जनता दल भूली जा पूर्वर सबु कथा को सबु आक्षेप को एवं सबु गाली को जे कथार आउ रिएक्टिव होना शासक विजु जनता दल नेता बर कम को भरोसा करुँचे एक कहवाक चाहिए राज्यवासी मनरे एक अभुला रही लोकों मनरे एक अच्छी कौ मैंने किभली भाव में व्यवहार प्रदर्शन करतीत किभली व्यवहार प्रदर्शन करुले श्रेय देवार आवश्यकता ओडिशा सरकार को ओडिशार प्रशासनिक अधिकारी प्रशासनिक कल को एवं जो वॉलंटियर्स मैंने जो मैंने महावात्या समय निजर पराकाष्ठा प्रदर्शन कर लोकं धन जीवन हानि होवर रक्षा कर श्रेयर आवश्यकता अनुभव कराए कि जदि भी श्रेय न मिली ताते गोटे बड़ धर्तव्य अपराध नुहे शासक दल अनुभव जदि करुच्ची अंत पक्षे साधारण लोकों पर छाड़ी दि जाऊ प्रकृत में श्रेय देवार आवश्यकता थिला कि नहीं अच्छी कि नहीं श्रेय देते किसी भूल होता है इट्स करवा पल्सर 8।